15-16 ବର୍ଷର ଗୋଟେ ଝିଅ ପିଲା। ତାର ଗୋଟେ କମ୍ପ୍ଲେନ୍ ଥିଲା କି ସେ ଯେତେବେଳେ ବି ଛିଡ଼ା ହେଇଯାଉଛି ସେତେବେଳେ ତାର ମୁଣ୍ଡଟି ପୁରା ଘୁରେଇ ଯାଉଛି। ଅନ୍ୟ ଟାଇମରେ ତାର ମୁଣ୍ଡ ଠିକ୍ ରହୁଛି, କିଛି ଅସୁବିଧା ହଉନି, କିନ୍ତୁ ଯେତେବେଳେ ସେ ତଳେ ବସିଛି କିମ୍ବା ଚେୟାରରେ ବସିଛି ଏବଂ ତାପରେ ସଡନ୍ କି ଠିଆ ହେଇଯାଉଛି ସେତେବେଳେ ତା ମୁଣ୍ଡଟି ପୁରାପୁରି ଘୁରେଇ ଦଉଛି। ଦେଖନ୍ତୁ, ବହୁତ ଲୋକଙ୍କର ଏହି କମ୍ପ୍ଲେନ୍ଟି ଥିବ ଏବଂ ଏହି ଜିନିଷ ବେଳେବେଳେ ବହୁତ ଡେଞ୍ଜରସ୍ ହେଇପଡ଼େ। କାହିଁକି ନା ଯଦି ଆପଣ ସଡନ୍ କି ଠିଆ ହେଇଗଲେ ଏବଂ ଆପଣଙ୍କର ମୁଣ୍ଡଟି ହଠାତ୍ କି ବୁଲେଇ ଦେଲା ଏବଂ ଆପଣ ଯଦି ପଡ଼ିଗଲେ ତେବେ ତାହା ବେଶୀ ମାତ୍ରାରେ କ୍ଷୟକ୍ଷତି କରିପାରେ। ଯଦି ଆପଣ ବସିଛନ୍ତି ଏବଂ ସଡନ୍ଲି ଉଠି ଯାଉଛନ୍ତି, ମୁଣ୍ଡ ବୁଲି ଦେଉଛି, ତାର ମୁଖ୍ୟ କାରଣ ଭିତରେ ଫାଷ୍ଟ ହେଉଛି ଡିହାଇଡ୍ରେସନ୍। ଯେତେବେଳେ ବଡିରେ ଆମର ପାଣି ଅଂଶ କମିଯାଏ, ଆମେ ଯଦି ପାଣି ବହୁତ କମ୍ ପିଇଲେ କିମ୍ବା ଯଦି ଝାଳରେ ବାହାରିଗଲା ତେବେ ଆମର ଯେଉଁ ଡିହାଇଡ୍ରେସନ୍ ହେଇଥାଏ ସେହି ଟାଇମ୍ରେ ମୁଖ୍ୟତଃ ଏପରି ଗୋଟେ ସିମ୍ପଟମ୍ ଦେଖାଯାଇଥାଏ କି ଯଦି ଆମେ ଛିଡ଼ା ହେଉଛେ ତେବେ ଆମର ମୁଣ୍ଡଟି ବୁଲେଇ ଦେଇଥାଏ। ଫାଷ୍ଟ କଜ୍। ଦ୍ୱିତୀୟ ଜିନିଷ ହେଉଛି ଯଦି ଆମେ ବହୁତ ଏନ୍ଜାଇଟିରେ ରହୁଛୁ, ବହୁତ ଷ୍ଟ୍ରେସ୍ରେ ରହୁଛୁ, ସେହି ଟାଇମ୍ରେ ମଧ୍ୟ ଆମକୁ ଏହି ପ୍ରକାରର ସିମ୍ପଟମ୍ ଦେଖିବାକୁ ମିଳିଥାଏ। ତୃତୀୟ ଏବଂ ଇମ୍ପୋର୍ଟାଣ୍ଟ କଜ୍ ହେଉଛି ଗୋଟେ ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍। ତା ଅର୍ଥ ଆପଣ ଯେତେବେଳେ ବସିଥିବେ ସେତେବେଳେ ଆପଣଙ୍କର ବିପି ଯେତେ ଥିବ ଆପଣ ଯଦି ଛିଡ଼ା ହେଇଯିବେ ସେହି ଟାଇମ୍ରେ ଆପଣଙ୍କର ବିପିଟି କମିଯିବ ଏବଂ ଯଦି ବିପିଟି କମିଯିବ ଛିଡ଼ା ହେଲା ପରେ ତେବେ ଆପଣଙ୍କର ମୁଣ୍ଡଟି ସଡନ୍ କି ଏମିତି ଘୁରେଇ ଦେବ। ଚତୁର୍ଥ ଜିନିଷ, ଏ ଯେଉଁ ଗ୍ରୋଥ୍ ଫେଜ୍ରେ ମୁଖ୍ୟତଃ ଝିଅମାନଙ୍କର ଆଇରନ୍ ଡେଫିସିଏନ୍ସି ଏନିମିଆ ହେଇଥାଏ ଏବଂ ଆଇରନ୍ ଡେଫିସିଏନ୍ସି ଏନିମିଆ ହେଇଥିଲେ ମଧ୍ୟ ଏହି ପ୍ରକାର ସିମ୍ପଟମ୍ ଦେଖାଯାଇଥାଏ। ଆଉ କିଛି କଜ୍ ଭିତରେ ରହିଥାଏ ଭେଷ୍ଟିବୁଲାର ମାଇଗ୍ରେନ୍। ମାଇଗ୍ରେନ୍ରେ ମୁଣ୍ଡ ବିନ୍ଧିଥାଏ ଆମେ ଜାଣିଛୁ, କିନ୍ତୁ କିଛି ପ୍ରକାର ମାଇଗ୍ରେନ୍ରେ ଏମିତି ମୁଣ୍ଡ ବୁଲେଇବାର ସିମ୍ପଟମ୍ ମଧ୍ୟ ଦେଖାଯାଇଥାଏ। ତ ଏମିତି ଯଦି ଜିନିଷ ହେଉଛି ତ ଟ୍ରିଟମେଣ୍ଟ ଆମେ କ'ଣ କରିବା? ଦେଖନ୍ତୁ, ଫାଷ୍ଟ ଜିନିଷ ତ ଯଦି ଏମିତି କିଛି ଜିନିଷ ହେଉଛି ତ ଆମେ ଫାଷ୍ଟ କସସ୍ ହେଇକି ସବୁ ଜିନିଷ କରିବା ଦରକାର। ଆମେ ଯେତେବେଳେ ବି ତଳେ ବସିଛୁ, ଆମେ ଛିଡ଼ା ହେଉଛୁ, ଆମେ ସବୁବେଳେ ମାଇଣ୍ଡଫୁଲି ଛିଡ଼ା ହେବା କଥା। ଆମେ ମାଇଣ୍ଡରେ ରଖିବା କଥା କି ଆମର ମୁଣ୍ଡ ବୁଲେଇ ହେଇଥିଲା ଲାଷ୍ଟ ଥର ଏବଂ ଏବେ ବି ମଧ୍ୟ ବୁଲେଇ ହେବାର ଚାନ୍ସେସ୍ ଅଛି, ସେଥିପାଇଁ ମୁଁ କସସ୍ ହେଇକି ଛିଡ଼ା ହେବି। ଦ୍ୱିତୀୟ ଜିନିଷ, ଯଦି କିଛି କଜ୍ ଅଛି, ଧରନ୍ତୁ ଆଇରନ୍ ଡେଫିସିଏନ୍ସି ଏନିମିଆ ଅଛି କିମ୍ବା ଡିହାଇଡ୍ରେସନ୍ ଅଛି କିମ୍ବା ଯଦି ବଡି ଓଭର ଇଟିଂ ହେଇଯାଇଛି ତେବେ ତାକୁ ଆମେ ରୋକିପାରିବା। ସଫିସିଏଣ୍ଟ ହିସାବରେ ପାଣି ପିଇବା, ଯଦି ଆଇରନ୍ ଡେଫିସିଏନ୍ସି ଅଛି ତ ଆଇରନ୍ ସପ୍ଲିମେଣ୍ଟ ନେବା ଏବଂ ଯଦି କିଛି କଜ୍ ପାଇଁ ସେମିତି ଜିନିଷ ହେଉଛି ସେ କଜ୍କୁ ଆମେ ଫାଷ୍ଟ ଖୋଜିକି ତାକୁ ଟ୍ରିଟମେଣ୍ଟ କରିବା। ସେଥିପାଇଁ ଯଦି ଏମିତି କିଛି ଜିନିଷ ଆପଣଙ୍କୁ ଦେଖାଯାଉଛି ତାହା କିଛି ବେଶୀ ବଡ଼ ଜିନିଷ ନୁହେଁ, ତାକୁ ପ୍ରପର ଇଭାଲୁଏଟ୍ କରିକି ତାର ପ୍ରପର ଟ୍ରିଟମେଣ୍ଟ କଲେ ଏହା ବହୁତ ଜଲ୍ଦି ଛାଡ଼ି ଯାଇଥାଏ। ଧନ୍ୟବାଦ।